ମୋ ନାଁ ରାମନାରାୟଣ ବିଶ୍ୱସରାୟ, ମୁଁ ହିଞ୍ଜିଳିର ସ୍ୱାଧୀନ ପ୍ରାର୍ଥୀ ବିଧାୟକ ଭାବରେ କଣ୍ଟେଷ୍ଟ କରୁଛି। କ'ଣ କହିବେ ସାର୍, ବର୍ତ୍ତମାନ ଆପଣଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସାଙ୍ଗଠନିକ ସ୍ଥିତି କେମିତି ଅଛି କହିଲେ ସାର୍? ଆମ ସାଙ୍ଗଠନିକ ଭଲ ଅଛି, ଆମକୁ ଲୋକ ସ୍ୱାଗତ ଜଣାଉଛନ୍ତି ପ୍ରତ୍ୟେକ ଗାଁରେ ଗଲେ, ସଂଗଠନ କରିବାକୁ ଗଲେ, ପ୍ରଚାର କରିବାକୁ ଗଲେ, ସେମିତି କିଛି ଅସୁବିଧା ନାହିଁ। କ'ଣ ପ୍ରତିଶ୍ରୁତି ନେଇ ଆପଣ ଲୋକ ପାଖକୁ ଯାଉଛନ୍ତି ଯେଉଁଟାକି ଲୋକ ଆପଣଙ୍କୁ ଏକ୍ସେପ୍ଟ କରୁଛନ୍ତି ସାର୍? ପ୍ରତିଶ୍ରୁତି ତ ଆମେ ଯେହେତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆମେ ପ୍ରତିଶ୍ରୁତି ବହୁତ ଦେଇଛୁ। ପ୍ରଥମ କଥା ହେଉଛି ଚାଷ ଉପରେ ଆମେ ପ୍ରତିଶ୍ରୁତି ଦେଇଛୁ, ଚାଷୀମାନଙ୍କୁ ଏଇଠି ଦୋ ଫସଲ କିପରି ହେବ, ରବି ଖରିଫ ମିଶିକରି ହେବ, ଯେହେତୁ ଖରିଫ ଫସଲ ହେଉଛି ତ ସେଥିପାଇଁ ଆମେ ରବି ଫସଲଟା କେମିତି ହେବ, ଲୋକମାନେ ଏଠି 365 ଦିନ ଯାକ କାମ ପାଇବେ ଚାଷ ଉପରେ, ଚାଷୀମାନେ କେମିତି ବାହାରକୁ ନଯିବେ, ସେ ହିସାବରେ ଆମେ ପ୍ରତିଶ୍ରୁତି ଦେଇଛୁ। ଦ୍ୱିତୀୟତଃ ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଟେକ୍ସଟାଇଲର ଗୋଟେ ହବ୍ ହେବା କଥା, କାହିଁକି ଗଞ୍ଜାମ ଜିଲ୍ଲାର ବହୁତ ଲୋକ ସୁରାଟ ଯାଉଛନ୍ତି ଟେକ୍ସଟାଇଲ କାମ କରିବା ପାଇଁ, ସେଇ ଗଞ୍ଜାମକୁ ଗୁଜୁରାଟ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଦ୍ୱିତୀୟ କଥା ହେଉଛି ଗଞ୍ଜାମର 50,000 ପିଲା କେରଳରେ ଟେଲରିଂ କାମ କରୁଛନ୍ତି, ସେ କମ୍ପାନୀକୁ ଆମେ ଯାଇ ଭେଟିଥିଲୁ, କଥା ହେଇଥିଲୁ, ସେ କମ୍ପାନୀ ଆସିଥିଲେ ଗୋପାଳପୁରରେ ଗୋଟେ 200 ଏକର ଜମି ମାଗିଥିଲେ, ସେ 50,000 ପିଲା ଏଠି ଆସି କାମ କରିବା ପାଇଁ, କିନ୍ତୁ ବିଜୁ ଜନତା ଦଳ ସରକାର ତାଙ୍କୁ ମନା କରିଦେଲେ, ତାଙ୍କୁ ଦେଲେ ନାହିଁ। ବହୁତ ଗୁଡ଼ିଏ ସମସ୍ୟା ଅଛି ଚାଷ ପ୍ରତି, ଶିକ୍ଷା, ଶିକ୍ଷାର ଦେଖନ୍ତୁ ପ୍ରାଥମିକ ସ୍କୁଲକୁ ମର୍ଜ କରିଦେଲେ ହାଇସ୍କୁଲରେ, ଯେଉଁଟାକି ଟିଚର୍ସ ନାହାନ୍ତି, କିନ୍ତୁ ଶିକ୍ଷାର ସୋପାନ କ'ଣ? କେବଳ ପ୍ରାଇଭେଟ ସ୍କୁଲଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେଉନାହାନ୍ତି। ତୃତୀୟ କଥା ହେଉଛି ନବୀନ ବାବୁ ଓଡ଼ିଶାରେ ଘରେ ଘରେ ମଦର ପ୍ରସାର କରୁଛନ୍ତି, କାରଣ ଯେ ପିଲାମାନେ ପାଠ ନ ପଢ଼ନ୍ତୁ, ମଦ ପିଅନ୍ତୁ, ଆଉ ଦଳୀୟ ବାନା ଧରିକି ରୋଡ଼କୁ ରାଜରାସ୍ତାକୁ ଆସନ୍ତୁ, ଚାକିରି ମାଗନ୍ତୁ ନାହିଁ। ପାଠ ପଢ଼ିଲେ ତ ଚାକିରି ମାଗିବେ, କିନ୍ତୁ ଚାକିରି ନାହିଁ, ଇଏ ହେଉଛି ନବୀନ ବାବୁଙ୍କର ଫାଣ୍ଡା। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ଗଡ଼, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗଡ଼ରେ ହିଁ ଅଧିକ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଫିର୍ ବି ନବୀନ ବାବୁ ବାରମ୍ବାର ଏହି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ହେଇକିରି ଆସୁଛନ୍ତି, ତା ଉପରେ ଆପଣଙ୍କ ମତ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗଡ଼ ସତ କଥା, କିନ୍ତୁ ଦାଦନ ଖଟିବାଟା ମଧ୍ୟ ସତ କଥା। ଆମର ଏଠି ଲୋକ କ'ଣ ଭାବୁଛନ୍ତି ଯେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ଏଠି ଉନ୍ନତି କରୁଛନ୍ତି, କ'ଣ କ'ଣ ବା ହେଇଯିବ, କିନ୍ତୁ କିଛି ହେଇନି। ଲୋକମାନଙ୍କର କେବେ ଗୋଟିଏ ଚିନ୍ତା, ଆମେ ବଞ୍ଚିବୁ, ଆମ ପିଲା ବଞ୍ଚିବେ, କିନ୍ତୁ ଭବିଷ୍ୟତ ଚିନ୍ତା ନାହିଁ ଯେ ଆମର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ସେ ଭବିଷ୍ୟତ ଚିନ୍ତା ଯେତେବେଳେ ଗଞ୍ଜାମବାସୀଙ୍କର ଆସିବ, ସେତେବେଳେ ମୁଖ୍ୟମନ୍ତ୍ରୀ ଆଉ ଏଠି ଜିତିବେ, ବୁଝିପାରିଲେ? ଦେଖନ୍ତୁ, କମଳାଦେଇପୁର ଗୋଟେ ଗାଁ ଅଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯାଉଛି। କମଳାଦେଇପୁର ଗାଁର ସ୍କୁଲଟାକୁ ବନ୍ଦ କରି ଦିଆଗଲା, ତାକୁ ମର୍ଜ କରି ଦିଆଗଲା ହାଇସ୍କୁଲ, ଯେଉଁଟାକି ଛୋଟ ଛୋଟ ପିଲାମାନେ ହାଇସ୍କୁଲକୁ ଯିବା ପାଇଁ 5 କିଲୋମିଟର ବାଟ ଚାଲିବାକୁ ପଡ଼ୁଛି। କମଳାଦେଇପୁର ଯେତେବେଳେ ଆମେ ଗଲୁ, ସେଇଠୁ ଲୋକମାନଙ୍କ ସହିତ କଥା ହେଲୁ, ସେମାନେ କହିଲେ ଯେ ଆମେ ଭୋଟ ଦେବୁ ନାହିଁ, କାରଣ ନା ଆମ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ 5 କିଲୋମିଟର ନେବାକୁ ପଡ଼ୁଛି। ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଭାବେ ଭେଟିଲେ, ଜିଲ୍ଲାପାଳ ବୋଇଲେ ହେଇଯିବ, କିନ୍ତୁ ହେବାର ନାହିଁ। ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ବିହନ ଠିକ୍ ସମୟରେ ମିଳୁନି, ମ୍ୟୁନିସିପାଲିଟିର କଥା ଦେଖିବେ, ଡେଙ୍ଗୁ ମ୍ୟାଲେରିଆରେ ଭର୍ତ୍ତି ମ୍ୟୁନିସିପାଲିଟି, ବର୍ତ୍ତମାନ ମଧ୍ୟ ନବୀନ ବାବୁ ଆସିଲେ କନା ବେଡ଼େଇକି ତାଙ୍କୁ ଗାଡ଼ିରେ ଉଡ଼େଇ ନେଇଯାଉଛନ୍ତି, କିନ୍ତୁ ଖୋଦ୍ ବଜାର ଉପରେ, ମ୍ୟୁନିସିପାଲିଟିର ବଜାର ଉପରେ ଗୋଟେ ଖଣା ହେଇଯାଇଛି, ବନ୍ଧ ହେଇଯାଇଛି, କିନ୍ତୁ ମ୍ୟୁନିସିପାଲିଟି ବାଲା କିଏ ତୟାର କରିବାକୁ ନାହିଁ, କି ତା ଉପରେ କିଏ ପ୍ରଶ୍ନ ପଚାରିବାର ନାହିଁ। ତେଣୁ ବିଭିନ୍ନ ସମସ୍ୟା ଅଛି, ଶିକ୍ଷାର ସମସ୍ୟା, ଦାଦନର ସମସ୍ୟା, ଯୁବକମାନଙ୍କର ଚାକିରିର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏ ସମସ୍ୟାକୁ ଟେକେଲ କରିବା ପାଇଁ ଲୋକଙ୍କୁ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ନହେଲେ, ସରକାରକୁ ନ ହଟେଇଲେ କେବେ ହେଲେ ସକ୍ସେସ୍ ହେବାର ନାହିଁ, ଆଉ ଯେଉଁ ଘେସାପେଟାକୁ ସେ ଘେସାପେଟାରେ ଚାଲିବ ସଂସ୍ଥା। ମୁଁ ଭୋଟରମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣ ପରିବର୍ତ୍ତନ କରନ୍ତୁ। ଦୀର୍ଘ 24 ବର୍ଷ ହେଲା ନବୀନ ବାବୁଙ୍କୁ ଯେଉଁ ଭୋଟ ଦେଇକରି ଯେଉଁ ତାଙ୍କ ଆସ୍ଥା ଭାଜନ ହେଇଛନ୍ତି, ତାଙ୍କୁ ହଟାନ୍ତୁ, ରାବଣ ରାଜ ହଟାନ୍ତୁ, ରାମ ରାଜ୍ୟ ଆଣନ୍ତୁ, ସେ ଉପରେ ମୁଁ ଆଉ କିଛି କହିବାର ନାହିଁ। ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ମୋର କର୍ତ୍ତବ୍ୟ ହେଲା ଆପଣଙ୍କୁ ଭୋଟ ଭିକ୍ଷା କରି ସମର୍ଥନ କରିବା, ଏତିକି ମୁଁ କହୁଛି।